ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଶେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ବିନିତାସ୍ କିଚେନ୍ ଆଣ୍ଡ ବ୍ଲଗ୍। ଆଜି ତ ବ୍ରେକ୍ଫାଷ୍ଟ ସରିଗଲାଣି, ଆଉ ଯେତେବେଳେ ବାହାରେ ଯାଇକି ମୁଁ ଖରାକୁ ଅନଉଛି ଆଖି ଏକଦମ ବନ୍ଦ ହୋଇଯାଉଛି, ଏତେ ଜୋର ଖରା। କିନ୍ତୁ ସେଇ ରନ୍ଧାଘରକୁ ଯିବାକୁ ପଡ଼ିବ ଆଉ ରାନ୍ଧିବାକୁ ପଡ଼ିବ, ଆଉ ଡେରି ନ କରିକିରି ବାଳକୁ ବାନ୍ଧି ନେଲି ଚାଲିଲି ରନ୍ଧାଘରକୁ। ଲୁଗା ବୁଲିଗଲାଣି, ଆଜି ବେଡ଼ସିଟ୍ ଦୁଇଟା ଚେଞ୍ଜ କରିଥିଲି, ତାକୁ ମେସିନ୍ରେ ବୁଲେଇକିରି ବାହାର କରିଦେଲି, ଟିକେ ଖରାରେ ପକାଇଦେବା ଆଉ। ଏଇଠି ଟିକେ ଦେଖ, ଟ୍ରାଏଲ୍ ବେସିସ୍ରେ ହେଉଛି ଆମ୍ବ ସଢ଼ା, ଗୋଟେ ପରସ୍ତା ହୋଇଗଲାଣି, ଆଜି ଆଉ ଗୋଟେ ସେକେଣ୍ଡ ଲେୟାର୍ ଦେବି। ଯେତେବେଳେ ପୁରା କମ୍ପ୍ଲିଟ୍ ହୋଇଯିବ ଆଉ ଭଲ ଲାଗିବ ମୋତେ, ମୁଁ ଟେଷ୍ଟ କଲାପରେ ଆପଣମାନଙ୍କ ସାଙ୍ଗେ ଏ ରେସିପି ସେୟାର୍ କରିବି। ଭାତ ଆମର ହୋଇଗଲାଣି, ଆଉ ବଢ଼ିଆ କଷି କଷି ପୋଟଳ ଆସିଛି। ଆଜି ପୋଟଳ ବୁଟ ଡାଲି ଆଳୁ ତରକାରୀ କରିବି। ଏଠି ବୁଟ ଡାଲି ମୁଁ ବତୁରେଇକିରି ରଖିଦେଇଛି, ପ୍ରେସର୍ କୁକର୍ରେ ଦେବି ଆଉ। ସେକେଣ୍ଡ ଲେୟାର୍ ଦିଆ ଚାଲିଛି ଏବେକା ଆଉ। ଆମ୍ବଟାକୁ କିଛି ନାହିଁ, ଗ୍ରାଇଣ୍ଡ କରା ହୋଇଗଲା, ତା ଦେହରେ ସାମାନ୍ୟ ଲୁଣ ଆଉ ଖଟା ଥିଲେ ଅଳ୍ପ ଚିନି, କାହିଁକିନା ଆମ୍ବ ସଢ଼ାରେ ଟିକିଏ ଖଟା ମିଠା ହିଁ ଭଲ ଲାଗେ। ଟିକିଏ ଚିନି ଦିଆ ହୋଇଯାଇଛି ଆଉ ଜିରା ଲଙ୍କା ଗୁଣ୍ଡ। ମୋର ଏଇଟା ନା ବଢ଼ିଆ କାମ ଦେଉଛି, ଏଇ ଆମ୍ବ ସଢ଼ାର ଲେୟାରିଂ କରିବାରେ ପୁରା ବୁଲେଇ ବୁଲେଇକିରି ଇଭେନ୍ଲି ମୁଁ ଚାରିଆଡ଼କୁ ସ୍ପ୍ରେଡ୍ କରିଦେଲି, ସେଥର ଖରାରେ ଶୁଖିବ ଆଉ। ବୁଟ ଡାଲିକୁ ପ୍ରେସର୍ କୁକର୍ରେ ମୁଁ ସିଝେଇ ନେଇଛି, ଏଠି ଆଳୁକୁ ମୁଁ ଏଇ ସେପ୍ରେ କାଟି ନେଇଛି, ବାସ୍ ଏମିତି ତେର୍ଛା ଭାବରେ ସବୁଗୁଡ଼ାକ ପୋଟଳକୁ କାଟିନେଲି। ଚୁଲି ଲଗେଇକି କଡ଼େଇ ତ ବସେଇ ଦେଇଛି, ଏଥର ସୋରିଷ ତେଲ ଏଥିରେ ଦେଇଦେବା। ତେଲ ଆମର ବଢ଼ିଆ ଭାବରେ ତାତିଗଲାଣି, ଏଥର ପୋଟଳଗୁଡ଼ିକୁ ଆମେ ଛାଣିନେବା। ଆମର ପୋଟଳ ତେଲରେ ଭଜା ହୋଇଗଲା, ଏଥର ତାକୁ ବାହାର କରିନେବା। ତେଲରେ ତେଜପତ୍ର ଦେଇଦେଲି, ପିଆଜ ଅଦା ରସୁଣ ବଟା ଦେଇଦେଲି, ଦୁଇ ଟେବୁଲ ସ୍ପୁନ୍ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ରାଗମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ରଙ୍ଗ ପାଇଁ ତ କାଶ୍ମୀରୀ ଲାଲ ମରିଚ ଗୁଣ୍ଡ। ଏଥର ଭଲ ଭାବରେ ମିଶାଇ ନେବ, ଜଳି ନଯିବା ପାଇଁ ଟିକିଏ ପାଣି ଦେଇଦେବା, ତା ମସଲାଟିକୁ ଭଲ ଭାବରେ ଏଥର କଷିନେବା। ସବ୍ଜି ମସଲା ମୁଁ ଦେଇଦେଲି ଏଭରେଷ୍ଟର, ମୋତେ ପର୍ସନାଲି ଏଇଟା ବହୁତ ଭଲ ଲାଗେ ସେଥିପାଇଁ ମୁଁ ଦେଲି। ଏଇଟା କିଛି କମ୍ପଲସରି ନାହିଁ, ଆପଣ ଚାହିଁଲେ ଏଇଟାକୁ ଦେବେ, ନହେଲେ ନାହିଁ ସ୍କିପ୍ କରିଦେବେ ଆଉ। ଆଉ ମୁଁ ଦେଇଦେଲି ହାଫ୍ ଟିସ୍ପୁନ୍ ଗରମ ମସଲା, ପୁଣି ଏଥିରେ ଆଉ ଟିକିଏ ପାଣି ଦେଇଦେଲି। ଏମିତି ମଝିରେ ମଝିରେ ଟିକିଏ ଟିକିଏ ପାଣି ଦେଇକି ଆମେ ମସଲାଟାକୁ କଷି ନେଉଥିବା, ଯଦି ପାଣି ନଦେବା ପୁଣି ମସଲା ତଳେ ଲାଗିଯିବ ଆଉ ଜଳିଯିବ। ଆମର ମସଲା ତ ବଢ଼ିଆ ଭାବରେ କଷି ହୋଇଗଲା, ଏଥିରେ କାଟି ରଖିଥିବା ଆଳୁ ଆଉ ପୋଟଳକୁ ଆମେ ଦେଇଦେବା। ପୋଟଳ ଆଉ ଆଳୁକୁ ବଢ଼ିଆ ଭାବରେ ମସଲାରେ କଷି ନେଲି 2 ମିନିଟ୍। ଏଥର ଦେଖନ୍ତୁ ବୁଟ ଡାଲିକୁ ମୁଁ ଟିକିଏ ବନ୍ଥେଇକିରି ରଖିଛି, ତା ଦେହରେ ଆମେ ଏଇ ପୋଟଳ ଆଉ ଆଳୁକୁ ଦେଇଦେବା। କଡ଼େଇରେ ଟିକିଏ ପାଣି ଦେଇଦେବା, ଯାହା ମସଲା ଲାଗିଛି ସେ ସବୁକୁ ଏଥର ବାହାର କରିଦେବା, ଟିକିଏ ମିଶାଇ ନେବା। ଆପଣ ଯେତିକି ଝୋଳ ଇଚ୍ଛା କରିବେ ସେତିକି ରଖିବେ, ତରକାରୀଟା ବେଶୀ ପାଣିଆ ଭଲ ଲାଗେନି, ଟିକିଏ ବହଳିଆ ଭଲ ଲାଗେ। ବାସ୍ ହେଇଗଲା, ପୁଣି ଟିକିଏ ନାକୁ ମିଶାଇଦେବା, ଏଥର ଆମେ ଲିଡ଼୍ ଦେଇଦେବା ଆଉ ହାଇ ଫ୍ଲେମ୍ରେ ଗୋଟିଏ ହୁଇସିଲ୍, କାହିଁକିନା ଆମର ଡାଲି ଅଲରେଡ଼ି ସିଝି ଯାଇଛି, ଚୁଲିରେ ତ ବସିଯାଇଛି, ଏବେ ଗୋଟିଏ ସିଟି ହେବା ପର୍ଯ୍ୟନ୍ତ ସେ ବସିଲା। ମୋର ହାଲତ ଦେଖନ୍ତୁ କେମିତିକା, ଝାଳରେ ପୁରା ଗାଧୋଇ ପଡ଼ିଲାଣି, ଏଥର ଯାଉଛି ଟିକିଏ ଫ୍ୟାନ୍ ତଳେ ବସିଛି। ଏ ଗାଧୋଇକି ଆସିକିନା ପୁଣି କାମ, ଆଉ ଗାଧୋଉଥିଲୁ କାହିଁକି? ଯେତେ ଝାଳ ହୋଇଥିଲା ଆଉ ଗାଧୋଇବିନି ନା କ'ଣ, ଗାଧୋଇକି ଆସିଲି, ଚାଦର ଶୁଖିଯାଇଛି, ଚାଦର ଏବେ ସଜାଡ଼ିକି ଥୋଇଦେବି, ଗୋଟେ ଗୋଟେ କାମ ସରିଯିବ ନା ଆଉ। ଏଇ ଚାଦରଟା ନା ମୁଁ ମିଶୋରୁ ମଗେଇଥିଲି, ବହୁତ ବଢ଼ିଆ ଚାଦର, ପୁରା କିଙ୍ଗ ସାଇଜ୍, 108x108, ଆଉ ଦେହଟା ତା'ର ବହୁତ ବଢ଼ିଆ ବଢ଼ିଆ ଚାଦର, ଦୁଇଟା ଯାକ ସେ ଆର ଚାଦରଟା ବି ସେଇ ମିଶୋରୁ ବଢ଼ିଆ ଚାଦର। ମୋର କାମ ସରିଲାଣି, ତମେ ଆଉ ଡେରି ନ କରିକିରି ଗାଧେଇ ପଡ଼, ଖାଇନେବା, କାମ ସରିବ, କାହିଁକିନା ଖାଇସାରିଲା ପରେ ପୁଣି ଦିଦି ପାଇଁ ତ ମୁଁ କରିବି ନା ଖାଦ୍ୟ। ଆଜି ଆକ୍ଚୁଆଲି ଦିଦି ଯାଇଛି ମାଘରକୁ, କାହିଁକିନା ଆମର ରାସ୍ତାରେ ନଳା କାମ ଚାଲିଛି ତ ଗାଡ଼ି ଏଇଠୁ ବାହାରି ପାରିବନି, ସେଥିପାଇଁ ସେ ମାଘରକୁ ପଳାଇଛି। ଆମେ ଏଠୁ 3:30 ବେଳେ ଯିବା,
ମିଶିକିରି ତାପରେ ସେଇଠୁ ଯିବା ଆଉ ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ କାମ ସରେଇ ନେଉଛି ଆଉ। ଆରେ ଖାଇବୁ ଆସ, ବଢା ହେଇଗଲାଣି, ଥଣ୍ଡା ହେଇଯିବ ଜମା ବି, ଶୁଣୁନାହାନ୍ତି ଜଲ୍ଦି। ଆଜି ମୁଁ ଫ୍ରେଶ୍ ଫ୍ରେଶ୍ କରିଛି ଖାଲି ଏଇ ତରକାରୀ, ବୁଟ ଡାଲି, ପୋଟଳ, ଆଳୁ, ଚାଖି ଦିଏ। ବଢ଼ିଆ। ଆଉ କାଲି ହେଇଥିଲା ଚିକେନ, ଏଇଟା ଇଏ ବନେଇଥିଲେ, ବହୁତ ୟମି ହେଇଥିଲା। ତ ଏଇ ରେସିପିଟା ମୁଁ ନିଶ୍ଚୟ ସେୟାର କରିବି। ଏଇ ତ ଖାଇବାର ଆଉ କ'ଣ, ଖରାଦିନ ମାନେ ଡେଲି ଟିକେ ଆମ୍ବ ଦରକାର। ଖରାବେଳେ ଏଇଆ କରୁଛି କି ଦିଦି, ଆଜି ଯିବ ଭାରି ନା, ତ ଯାଇକିରି ଲେଟ୍ରେ ରାନ୍ଧିବ ସେଠି କ'ଣ ଆଉ ହଇରାଣ ହେବ। ମୁଁ ସେଥିପାଇଁ ତାର ଏଠି ପ୍ୟାକ୍ କରିଦେଇଛି, ଥଣ୍ଡା କରୁଛି। ଏଠି ମିକ୍ସ ଫ୍ରାଏଡ଼୍ ରାଇସ୍ କରିଦେଇଛି, ଆଉ ତା ପାଇଁ ଚିଲି ଚିକେନ୍ କରିଦେଇଛି, ସେଥିପାଇଁ ତାର ଡବାରେ କାଢ଼ିକି ମୁଁ ରଖିଦେଇଛି, ଥଣ୍ଡା ହେଲେ କଭର୍ କରିବି ଖାଲି। ତା ସହିତ ଆମର ବି ତ ହେଇଗଲା, ତାକୁ ଗୋଟେ କଣ୍ଟେନର୍ରେ କାଢ଼ିଦେଲେ ହେଇଯିବ, କାହିଁକିନା ଆମେ ବି ତାକୁ ଛାଡ଼ିକି ଆସିଲା ବେଳକୁ ଲେଟ୍ ହେବ, ଆଉ ରାନ୍ଧିବାକୁ ଇଚ୍ଛା ହେବନି, କାହିଁକିନା ଯେଉଁ ଭୟଙ୍କର ଗରମ ପଡ଼ିଛି, ଝାଳ ହିଁ ଶୁଖୁନି। ଆଉ କହିଥିଲା ମୋତେ ତା'ର ଇଏର, ତା'ର ବୋର୍ଡ଼ିଂ ପାସ୍ର ପ୍ରିଣ୍ଟ ଆଉଟ୍ ଗୋଟେ କାଢ଼ିଦେବା ପାଇଁ, ସେଇଟା କାଢ଼ିକି ଏଠି ଥୋଇଦେଇଛି। ତା'ର ବଡ଼ି ଡିମାଣ୍ଡ ଥିଲା, ବଡ଼ି ବି ଆସିଯାଇଛି, ବାସ୍ ସବୁ ରେଡ଼ି। ଖାଲି 3:30 ବାଜିଲେ ଘରୁ ବାହାରିବା, ସାଏଁ ସାଏଁ ଦିନ ପଳେଇଲା, ସରିଗଲା। ତଥାପି ଏଥର ଭାଇ, ଭଉଣୀ, ମା, ଭାଉଜ ସମସ୍ତେ ଆମେ ମାନେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲୁ ଏକାଠି, ଭଲ ଲାଗିଲା। ଦୂରରେ ସେ ବି ରହୁଛି ଏକଲା, ଦୁଇ ଝିଅ ବାହା ହେଇଯାଇଛନ୍ତି, ଭେଣେଇ ତ ସକାଳୁ ଯିବେ ଅଫିସ୍, ରାତିରେ ଆସିବେ, ବହୁତ ଏକଲା ଏକଲା ହେଇଯାଏ, ସେଥିପାଇଁ ଟିକେ ଆସିଲା ଏତିକି ଦିନ। ସେ ବି ବହୁତ ଏନ୍ଜୟ କଲା ଆମ ସାଙ୍ଗରେ, ସରିଲା ସମୟ ଯିବା ତାକୁ ଛାଡ଼ିକିରି ଆସିବ ଆଉ। କମ୍ଫର୍ଟେବୁଲ ଗାଡି ନାହିଁ, ବେଙ୍ଗାଲ ବେଳେ ବସିଛୁ କେମିତି, ଚେୟାର ରେ ବସିଲା ବେଳେ ବସିଛି, ଏୟାରପୋର୍ଟ ରାସ୍ତାରେ ଟ୍ରାଫିକ ଟ୍ରାଫିକ ମନ ଦୁଃଖ, ତୋ କାନ୍ଦି ପକେଇବୁ ନା କ'ଣ, ତୁ ବକ୍ସି ବଜାର ଭୁଲିଗଲେ, କେତେବେଳେ ମା ହାପି ଡାହାଣପଟେ କ୍ୟାପିଟାଲ ହସ୍ପିଟାଲ ହେଇଗଲା ପାଖାପାଖି ଆଉ ଏୟାରପୋର୍ଟ। ଆଉ ଆଜି ପୁଣି ଯିବ ଇଏ ଦୁବାଇକୁ, ଏଇଠୁ ଫ୍ଲାଇଟ ନାହିଁ ଡାଇରେକ୍ଟ ଭୁବନେଶ୍ୱରରୁ ଦୁବାଇ। ନାହିଁ ବୋଉକୁ ମନା କଲା, ଜାଗା ନାହିଁ ବୋଲି ନା, ଯଦି ତୁମ ପେପର ଦେଲା ସେ ଏଇଠି ତମେ ଓହ୍ଲେଇକି ଫଟୋ ଉଠେଇ ପାରିବ, ସେଇପଟରେ ବସିଥିଲେ ହେଇଥାନ୍ତା ନା। ଭୁବନେଶ୍ୱରରୁ ଦୁବାଇ ଉଡ଼ାଣ ଅଛି ବୋଲି ଡାଇରେକ୍ଟ ଆଜି ଭିଡ଼ ଖଚା ଖଚି ଭିଡ଼ ଅଛି ଆଉ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ, ଦିଦି ବାହାରୁଛି, ଆଉ
दीदी गला भीतर को एथर आम चलु बास एयरपोर्ट बहुत सुंदर किंतु दिशुची आज तो आप जानते आरंभ हो गला भुवनेश्वर डायरेक्टली दुबई फ्लाइट बढ़िया जो मैंने दुबई में रोचन सुविधा आमर यही बाहन एयरपोर्ट टी बहुत सुंदर दिशुची डाकटा भी आपने देखिले वीडियो रे बस वीडियो को एंजॉय करूँ आज ये पुणी देखा नेक्स्ट ब्लॉग रे बाय बाय स्टे सेफ स्टे हेल्दी।